ରାମର ଭାଗ୍ୟ ବଦଳିଲା। ମଧୁପୁର ଗାଁରେ ରାମ ବୋଲି ଗୋଟେ ଛୋଟ ଛୁଆ ରହୁଥିଲା। ରାମ ପିଲାଟି ଦିନରୁ ବାପା ମାଆକୁ ହରାଇ ଅନାଥ ହୋଇଯାଇଥିଲା। ପଇସା ଅଭାବରୁ ରାମ ସ୍କୁଲକୁ ଯାଇପାରୁନଥିଲା। କିନ୍ତୁ ବିଚରାର ପାଠ ପଢ଼ିବା ପାଇଁ ଖୁବ୍ ଇଚ୍ଛା ଥିଲା। ଦିନେ ସେ ରାସ୍ତାରେ ଗଲାବେଳେ ଦେଖିଲା ଯେ ଗୋଟିଏ ଲୋକ ରାସ୍ତାରେ ତଳେ ପଡ଼ି ପାଣି ପାଇଁ ଛଟପଟ ହେଉଛି। ରାସ୍ତାରେ ଯିବା ଆସିବା କରୁଥିବା ଲୋକ କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ରାମ ସଙ୍ଗେ ସଙ୍ଗେ ସେ ଲୋକଟିକୁ ଉଠାଇ ପାଣି ପିଇବା ପାଇଁ ଦେଲା ଓ ଲୋକଟିର ଏମିତି ଅବସ୍ଥା ହେବାର କାରଣ ପଚାରି ବୁଝିଲା। ସେହି ବ୍ୟକ୍ତି ଜଣକ କହିଲେ ଯେ ସେ ହେଉଛନ୍ତି ଜଣେ ସହରର ନାମୀଦାମୀ ବଡ଼ ଶିଳ୍ପପତି। ଗୋଟିଏ ସଡ଼କ ଦୁର୍ଘଟଣାରେ ସେ ନିଜର ପରିବାରକୁ ହରାଇ ବସିଛନ୍ତି। ସେ ବର୍ତ୍ତମାନ ଏକୁଟିଆ ରହୁଛନ୍ତି। ଆଜି ସକାଳେ ରାସ୍ତାରେ ପ୍ରାତଃ ଭ୍ରମଣ କରୁଥିବା ସମୟରେ ମୁଣ୍ଡ ବୁଲାଇଥିବାରୁ ସେ ରାସ୍ତାରେ ପଡ଼ିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାସ୍ତାରେ ଯାଉଥିବା ଜଣେ ବି ଲୋକ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ବରଂ ସମସ୍ତେ ମୁହଁ ବୁଲାଇ ଚାଲି ଯାଉଥିଲେ। ଏହା କହିବା ସହିତ ସେ ରାମକୁ ଧନ୍ୟବାଦ ଜଣାଇଲେ ଓ କିପରି ସେ ରାମଙ୍କ ପାଇଁ ଆଜି ସେ ନୂଆ ଜୀବନ ପାଇଛନ୍ତି ତାହା ଖୁସିରେ ପରିପ୍ରକାଶ କଲେ। ସେ ରାମ ବିଷୟରେ ପଚାରି ଜାଣିବାକୁ ପାଇଲେ ଯେ ବିଚରା ରାମର ଏ ଦୁନିଆରେ କେହି ବି ନାହାନ୍ତି। ସେ ଅନାଥ। ସେହିଦିନ ଠାରୁ ସେ ରାମକୁ ନିଜ ପୁଅ କରିନେଲେ। ରାମ ସ୍କୁଲକୁ ମଧ୍ୟ ଗଲା ଏବଂ ପାଠ ପଢ଼ିଲା। ଏଣୁ ଆମେ ଏଥିରୁ ଏହା ଶିଖିବା ଯେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ।